ମୁଁ ଆଚାର୍ଯ୍ୟ ଶୁଭେନ୍ଦୁ କୁମାର ଦାସ। ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ବୈଦିକ ଗଣିତର ଗୁଣନଖନ୍ଦା। ବୁଝିଲା କି? ଆଜି ପଢ଼ିବା କ'ଣ? ଗୁଣନଖନ୍ଦା। ପ୍ରଥମେ ଆମେ ଜାଣିବା କ'ଣ ନା 19ର ଗୁଣନଖନ୍ଦା ବାହାର କରିବା। କାହାର ବାହାର କରିବା ନା 19ର ଗୁଣନଖନ୍ଦା। 19ର ଗୁଣନଖନ୍ଦା। ଆଚ୍ଛା 19ର ଗୁଣନଖନ୍ଦା ଲେଖିଲା ବେଳେ ଆମେ ଏଠି ଲେଖିବା 9ର ପରମ ମିତ୍ର 1 ଉପରେ ଋଣାଙ୍କ ଚିହ୍ନ ଦିଆହେବ ଏବଂ ବାମ ଅଙ୍କରେ 1 ମିଶିବ। ତ 2 1 ଋଣାଙ୍କ ହେଲା, ଏହାକୁ ପ୍ରଚାଳକ କହିଥାଉ। ଗୁଣନଖନ୍ଦା ଲେଖିଲା ବେଳେ 2 ଆଉ 1 ଋଣାଙ୍କକୁ ଆମେ ପ୍ରଚାଳକ କହୁ। ପ୍ରଚାଳକର ଅଙ୍କ ଋଣାତ୍ମକ ହେଲେ ସଂଖ୍ୟାର ଅଙ୍କକୁ ବିୟୋଗ କରିବା। ସଂଖ୍ୟାରୁ ଅଙ୍କକୁ ବିୟୋଗ କରିବା। ଯଦି ପ୍ରଚାଳକର ଅଙ୍କ ଧନାତ୍ମକ ଥାଏ ତେବେ ସଂଖ୍ୟାର ଅଙ୍କକୁ ଯୋଗ କରିବା। ତ ଆମେ ଦେଖିବା ଏଠାରେ କ'ଣ ଅଛି। ଏଠାରେ ପ୍ରଚାଳକର 1 ଅଙ୍କ, ପ୍ରଚାଳକର ଏକକ ଅଙ୍କ 1 ଋଣାଙ୍କ ଅଟେ। 1 ଋଣାଙ୍କ ଅଟେ। ତ ଏଠି କ'ଣ ହେବ ନା ଏଠାରେ 1 ବିୟୋଗ କରାଯିବ। ପ୍ରଥମେ 1 ଏଠି ବିୟୋଗ କରାଗଲେ ଏଠି କେତେ ହେବ? 9ରୁ 1 ବିୟୋଗ କରାଗଲେ 8 ହେବ ଏବଂ ଏଠି ଦଶକ ଅଙ୍କ ଧନାତ୍ମକ 2 ଅଟେ। ଦଶକ ଅଙ୍କ କେତେ ଅଛି? ଦଶକ ଅଙ୍କ 2 ଅଟେ। ତ ଏଠାରେ କ'ଣ ହେବ? ଏଠାରେ ଦଶକ ଅଙ୍କରେ 2 ଯୋଗ କରାଯିବ। ଦଶକ ଅଙ୍କରେ କ'ଣ ହେବ? 2 ଯୋଗ କରାଯିବ। 1ରେ 2 ମିଶିଲେ 3। ପୁଣି ଏକକ ଅଙ୍କରେ 1 ବିୟୋଗ କରାଯିବ 7। ଦଶକ ଅଙ୍କରେ 1, ଦଶକ ଅଙ୍କରେ 2 ଯୋଗ କରାଯିବ 5। ପୁଣି ଏକକ ଅଙ୍କରେ 1 ବିୟୋଗ କରାଯିବ 6। ଦଶକ ଅଙ୍କରେ 2 ଯୋଗ କରାଯିବ 7। ପୁଣି ଏକକ ଅଙ୍କରେ କ'ଣ କରାଯିବ ନା 1 ବିୟୋଗ କରାଯିବ 5। ଦଶକ ଅଙ୍କରେ 2 ଯୋଗ କରାଯିବ ହେଲା। ପୁଣି ଏକକ ଅଙ୍କରେ କ'ଣ କରାଯିବ? ଏକକ ଅଙ୍କରେ 1 ବିୟୋଗ କରାଯିବ, ଦଶକ ଅଙ୍କରେ 2 ଯୋଗ କରାଯିବ। ଏକକ ଅଙ୍କରେ 1 ବିୟୋଗ କରାଯିବ, ଦଶକ ଅଙ୍କରେ 2 ଯୋଗ କରାଯିବ। ପୁଣି ଏକକ ଅଙ୍କରେ 1 ବିୟୋଗ କରାଯିବ, ଦଶକ ଅଙ୍କରେ 2 ଯୋଗ କରାଯିବ। ଏକକ ଅଙ୍କରେ 1 ବିୟୋଗ କରାଯିବ, ଦଶକ ଅଙ୍କରେ 2 ଯୋଗ କରାଯିବ। ପୁଣି ଏକକ ଅଙ୍କରେ 1 ବିୟୋଗ କରାଯିବ, ଦଶକ ଅଙ୍କରେ 2 ଯୋଗ କରାଯିବ। ତେଣୁ ସଂଖ୍ୟାର ଦଶକ ସ୍ଥାନରେ କ'ଣ କରାଗଲା ନା 2 ଯୋଗ କରାଗଲା। ଏକକ ଅଙ୍କରେ 1 ବିୟୋଗ କରାଗଲା। ତେଣୁକରି ଏଇଟି ହେଲା କ'ଣ ନା ଏଇଟା ହେଉଛି 19ର କ'ଣ ଗୁଣନଖନ୍ଦା। ଆମେ ଏହି ପ୍ରଣାଳୀରେ ଆମେ ସହଜରେ ଗୁଣନଖନ୍ଦା କରିପାରିବା। ଏହି ପ୍ରଣାଳୀରେ ଆମେ ସହଜରେ ଗୁଣନଖନ୍ଦା କରିପାରିବା।